हेलो एवरीवन, वेलकम बैक टू माय यूट्यूब चैनल एंड गुड मॉर्निंग। तो फ्रेंड्स केमती अच्छा आपण मैंने भल अच्छा ना, प्लीज कमेंट करके जन। आउ तो एबे हेची टाइम 9:30 पखापाखि टाइम हेची। आउ आम मैंने समस्ते सोई उठी सब सकाळ काम सारिकिना मैंने ब्रेकफास्ट हेरिका हो सारापर चिकुलु आउ चिकुलु पापा जाइछन्ति पार्क, मैंने चिकुलु को नेकी। तो पार्क रु से माने सीधा जिबे, माने किछि नाही जेमती कि आलू टमाटो इसब जिनस सरी जाइछि तो से सब आनिबा पई जाइछन्ति। ठीक अच्छे। तो मुझे मतलब बहुत से मैंने गलापर अलसुआ लगुला और जमीक आपण मैंने जानते गोटे गोटे दिन बहुत अलसुआ लगे जदि रात ठीक से निद हो नए आमती लगे जमी सप्ताह सारा आम सब कम चलता है आ सटरडे संडे जो छुट्टी रहे तो टी से अलसुआ अलसुआ फिल हुए तो सेम मत आज भी सेमती लगुला। तो से भाविली गोटे कप चा नहीं कि आसे आ टे पीकि अलसुआटा को मानने अलसुआटा को कौन गायब कर आओ, तो एबे माने कौन कहली तो आज हूँ सॉरी आज हूँ संडे और ये ब्लॉगटा मोर आज पोस्ट हम माने आज कौ बार पोस्ट हम गुरुवार पोस्ट होट्रे कहीं मत बिलकुल सेमती समय मिलनी ब्लॉग को एडिट करने आते बड़े भी टाइम मिल्च शॉर्ट्स गुड़ा भी बनई दूसरी ताकू भी एडिट एडिट कर सबूत लेट हो बुझीपर मोर दुख कहीं जपर्त चिकुलु बड़ होनी से पर्यंत ना मत पूरा ठीक ठाक ब्लॉग दबा डेली रेगुलर ब्लॉग करवा आउ माने टाइम टू टाइम ब्लॉग पकेवा यही सब जिनस गुड़ा मोर जपर्त से बड़ नई से पर्यंत हो पारे आई आसली टिके देखो रूम तो एमती सबुदिन मुझे ना कि क्लीन कै मोर कि ना कि गोटे पार्ट कौनसी पार्ट को मुझे क्लीन करूँ से घर बेसी मोर ई हुए मानने असना हुए कि डस्ट हेरिका ये सब जिनस हुए भी येमती देखो चादर चेंज कली आ जो फोटो फ्रेम गुड़ा अच्छी ताको टिके टिके सफा करदे सेमती किसी बेस ही ना खाली टी बेडसीटा तो सफा हो से मुझे एमती टी सफा करदेली आउ तो सब एमती करू थाए आउे कहीं छोट रूम आदि डस्ट बहुत आसुच्छी रेगुलर आम सफा नक रेगुलर ताको मेंटेन न करके रखा ना ताले से पूरा कबाड़ा है पड़ी रोब आई सबूला कथा। हाँ आपण मैंने आज सका मानने आज सका कौन ब्रेकफास्ट करते आउ केमती कौन अच्छा वर्षा केमती होड़शार तो बहुत वर्षा होती वर्षा ना वर्षा होता कि वर्षा बंद अच्छे खराईगला आउशार तो बहुत वर्षा होना जिते बड़े लोक चाहूँ पा पा होते वर्षा हो ना एत वर्षा है कि मैंने नई बड़ी रूप नवा को बाहर तो यही सब कथा एमती तो हो वर्षार वर्षा तो सही पर आमर ओडार वर्षाटा एमती आपटे आसे सोफा क्लीन करा सोफा बहुत मानते मेसीगला आउ एबे लागुची कि सोफा आम हाथ में ना सफा करियार एबे अर्बन क्लब को मतलब डाक पड़ो मु गोटे थर कोविड टाइम रे डाकी थी कहीं आम सफा कले वैक्यूम चल कि सफा करिया सब कर प्रोसेसटा किंतु सीए भी से वैक्यूम करेंगे किंतु प्रोसेसटा टी अलग से मैंने बाहर को आणिकी बढ़िया से सफा करती से दु तीन जन लोक आसती आ पूरा भल से सफा करके जाते तो नेक्स्ट टाइम जब भी आसवि मुझे सेयार करी से जिनस घर भी करें कि आपरे से स्पेस दरकार जोटा कि मो पाखे ना से माने कम स्पेस रे से माने करे दो आओ, तो कहीं से माने सबुत्र एक्सपर्ट आबे डाक मुझे भाभी दुर्गा पूजा कि काली पूजा टाइम कहीं से ऑफर थाए कम्बोरे मुझे कम्बोर ऑफर किसी थाए जमीक सोफा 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 क्लीन करार आमर कौन तो सीटा कारपेट हो गला आउ मैट्रेस होगा यही सब एमती कम्बोर किसी ऑफर थाए तो से टाइम डाकदे से आसिकिना आराम से सफा कर देखिए मुझे आपत सेयार करदेवी। ओके आपटे सब सफा सफी कली सफा सफी तो मोर ये रेगुलर कम आकी जेहे मुझ ब्लॉग बनाऊँ आपण सहित तो निश्चिंत यही सब जिन टे सेयार करी आपण मानक जो मैंने मोर मानने जो सब्सक्राइबर को यही सब जिन भल लगुव से मैंने एंजय कर जहाँ भल ना बोर होते कौन करी मोर यही सब कम करुँच घर भितर कम मोर घर लाइफ स्टाइल से सब जिन देखा आगे कि आप बहुत बढ़िया सरप्राइज अच्छी सेटा कहबिनी सेटा सरप्राइज तो सरप्राइज ना से सामना मैंने पूरा देखिए कह कहले आटे कि रही किसी वैल्यू आउ तो ये कम कर सारे 2 मिनट बसली मैंने पा पीली तो सही 2 मिनट जहाँ बसली पा टे पीली पाटा सफिसीयंट पीवा दरकार खावा पचे स्कीप कर दि कि पाने टोटाली कम करा कथा नुहे आगुर मुँह भी पा पीबार बहुत टी मोर छोट बेले कम मानने कम तो नुहे हेले भी टी कम पीऊ थी
ଯେତିକି ପିଇବା କଥା ସେଥିରୁ କମ୍ ପିଉଥିଲି, କିନ୍ତୁ ପରେ ମୁଁ ସମସ୍ତଙ୍କଠୁ ବଡ଼ ଲୋକମାନଙ୍କଠୁ ଶୁଣିଲି ପାଣି ପିଇବା ବହୁତ ଭଲ ଇଏ ସିଏ। ତାପରେ ଯେତେବେଳେ ମୁଁ ପାଣି ପିଇବା ସଫିସିଏଣ୍ଟ ଷ୍ଟାର୍ଟ କଲି, ମୁଁ ଜାଣିଲି ପାଣିର କେତେ ବେନିଫିଟ, ପାଣି ପିଇଲେ ଆପଣଙ୍କୁ କେତେ ମାନେ କ'ଣ ଯେମିତି କହନ୍ତି ନା ଗୋଟେ ସବୁବେଳ ପାଇଁ ଆପଣ ଫ୍ରେଶ୍ ହିଁ ରହିବେ, ଆଉ ସେଇଭଳିଆ ଆଉ ବୁଝିପାରିଲେ। ଆଉ ତ ଇଏ ହେଉଛି କଥା। ଏବେ କିଚେନ୍କୁ ଆସିଗଲି, ଟିକିଏ କିଚେନ୍ କ୍ଲିନ୍ ହେଇକି ଅଛି। ସକାଳୁ ଯେହେତୁ ଖାଇବା ପିଇବା ଯାହା ବି କିଛି ବନେଇଥିଲି ସେଥିପାଇଁ ଟିକିଏ ଟିକିଏ କ'ଣ କ'ଣ ହେଇ ଚିଟା ଭଳିଆ ଲାଗିଯାଇଛି, ସେଗୁଡ଼ାକୁ ଟିକିଏ ସଫା କରିବା, ମନ ବୁଝିବାର ଯେଉଁଟା ସଫା କରିକି ଏବେ ଲଗେଇବି ଝାଡ଼ୁ। ଝାଡ଼ୁ ଲଗେଇକିନା ତାପରେ ଯାହା ଲଞ୍ଚର ପ୍ରିପାରେସନ୍ କରିବା। ଲଞ୍ଚ ଆଜି ହେବ ମାଛ ବନେଇବି, ଆଜି ମାଛ ଆଉ ସଜନା ଶାଗ ବଲାମ ବି ଆଣିକି ଆସିବେ, ତ ସଜନା ଶାଗ ଭଜା ଆଉ ମାଛ ତରକାରୀ ଭାତ ଏଇଆ ହିଁ ଆଜିର ଲଞ୍ଚ ରହିବ ସିମ୍ପଲ। ଆଉ ସଜନା ଶାଗ ତ ଆମେ ଅଲଗା ଦିନେ ବେଶୀ ଖାଇ ହେଉନି, ଆଉ ଏଇଠି ପାଖରେ ସଜନା ଶାଗ ବହୁତ ବଢ଼ିଆ ମିଳିଯାଉଛି ଆମକୁ, ସେଥିପାଇଁ ସାଟର୍ଡ଼େ ସଣ୍ଡେରେ ଛୁଟିରେ ହିଁ ଆମେ ଆଣିକିନା ଖାଉଛୁ ଆଉ ପୁରା ଭଲକି ଖାଇଦେଉଛୁ। କିନ୍ତୁ ଅଲଗା ଦିନେ ରଖିଲେ ବି ଏମିତି କହନ୍ତି ନା ସଜନା ଶାଗ ଝଡ଼ିଯାଏ, ତାକୁ ଜ୍ୱର ହେଇଯାଏ, ଏଇସବୁ କଥା କହନ୍ତି ସବୁ। ତ ଜ୍ୱର ହେଇଗଲା ପରେ ନା ମେଡ଼ିସିନ୍ ଦେବା ପାଇଁ ବି ମୋ ପାଖରେ ମେଡ଼ିସିନ୍ ନାହିଁ, ଆଉ ସଜନା ଶାଗ ପାଇଁ ବି ତା'ର ମେଡ଼ିକାଲଟା ହେଇଛି କି ନାହିଁ ମୁଁ ଜାଣିନି, ଟିକିଏ ପଚାରିଲେ ହେବ। ଆପଣମାନେ ଯଦି ଜାଣିଛନ୍ତି ମୋତେ କହିବେ ତ କେଉଁଠି ହେଇଛି, ଯଦି ହେଇଥିବ ତାହେଲେ ନହେଲେ ସେଇଠି ତା'ର ଯାଇକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଆଉ, କାହିଁକି ଜ୍ୱର ହେଉଛି ତତେ ଆଉ ଫ୍ରିଜ୍ରେ ରଖିଲେ ଆଉ। ଆଉ ଏବେ ଆସିଗଲେ ଆମର କ'ଣ ମହାବୀର ହନୁମାନ ମାନେ ଚିକୁଲୁ ହନୁମାନ କହୁଛି, ଆଉ ସିଏ ସିଏ ତାକୁ ହନୁମାନରୁ ବି କମ୍ ନୁହେଁ, ତା କାର୍ଯ୍ୟକଳାପ ସବୁ ସେଇ ପରିକା, ସେଇଥିପାଇଁ ମୁଁ କହିଲି। ଆଉ ସେ ଆସିଲେ ଆଉ ଏପଟେ ବଳରାମ ଟିକିଏ ପଇଡ଼ ନେଇକି ଆସିଥିଲେ, ପଇଡ଼ ପିଇ ପାଇକିନା ତା'ର ଯେଉଁ ପଇଡ଼ର ଯେଉଁଟା ନଡ଼ିଆଟା ଯେଉଁ ଥାଏ ସେଇଟା ମୋତେ ଭାରି ଭଲ ଲାଗେ, ଭାରି ପ୍ରିୟ ମୋର ସେଇଟା ପଇଡ଼ଟା। ଯେ ପଇଡ଼ଟା ଖାଲି ମାନେ ପିଏ, କିନ୍ତୁ ସେଇ ଜିନିଷଟା ବେଶୀ ମୋତେ ଲୋଭରେ ମୁଁ ପଇଡ଼ ପିଦିଏ, ସେଇଟା ମୋତେ ମିଳିବ ବୋଲି। ସେଇଟା ଯଦି ନଥାଏ ନା ସେ ଯେଉଁ ମଲାଇଟା ଯେଉଁଟା ମାନେ ତା'ର ଯେଉଁ ନଡ଼ିଆଟା ଯେଉଁ ନ ବାହାରେ ତାହେଲେ ସେଇଟା ମୋତେ ଭଲ ଲାଗେନି। ଆଉ ତ ସେଇଟାକୁ ଖାଇକି ଏବେ ଆସିଲି ଟିକିଏ ରଖିବାକୁ। ଆଳୁ ଆଉ କ'ଣ ଟମାଟୋ ପିଆଜ ତ ଥିଲା, ଆଳୁ ଟମାଟୋ ଏଇସବୁ ଜିନିଷ ନେଇକି ଆସିଥିଲି ନା, ପିଆଜ ଆସିଥିଲା କି କ'ଣ ବୋଧେ ମୋର ମନେ ନାହିଁ। ଆଉ ଟମାଟୋ ସେସବୁ ଜିନିଷ କାଢ଼ିକିନା ରଖୁଛି, ଆଉ ଏପଟେ ସଜନା ଶାଗକୁ ବଳରାମ ସବୁ କାଢ଼ିକି ରଖୁଛନ୍ତି। ଆଉ ତା'ପରେ ସଜନା ଶାଗ ବଛା ହେବ, ବଳରାମ ଟିକିଏ ସେପଟେ ମୋତେ ହେଲ୍ପ କରିବେ ସଜନା ଶାଗ ବଛାରେ, ମୁଁ ସେପଟେ ରୋଷେଇ କରିବି, ସବୁ କିଛି ଜଲ୍ଦି ଜଲ୍ଦି ତ କରିବାକୁ ପଡ଼େ। ଆଉ ଏକରେ ମୋତେ ଆଜି ସତରେ ଭାରି ଅଳସ ଅଳସ ଲାଗୁଛି, ମାନେ ଇଚ୍ଛା ନାହିଁ କାମ କରିବାକୁ, ଯେମିତି ଜବରଦସ୍ତି ମୁଁ କାମ କରୁଛି ସେଇ ଟାଇପ୍ର ହିଁ ହେଉଛି ମୋ ସହିତ ଆଜି। ଆଉ କିନ୍ତୁ କ'ଣ କରାଯାଇପାରିବ, ସେଇଥିପାଇଁ ତ ଆଇଟମ୍ କିଛି ବେଶୀ ରଖିଲିନି, ଆଉ ଖାଲି ସଜନା ଶାଗ ଭଜା ମାଛ ଭାତ ଏଇଟା ହିଁ ସିମ୍ପଲ୍ ଆଇଟମ୍ ରହିଲା। କିନ୍ତୁ ହେଲେ ବି ସିଏ ଯେତେବେଳେ ଆପଣଙ୍କର ମନ ଆଉ ଶରୀର ସାଥ୍ ଦେବନି, ମାନେ ମାନେ କ'ଣ କହିଲେ ମନ ନଥିବ କାମ କରିବା ପାଇଁ, ବଡ଼ିର ଇଚ୍ଛା ନଥିବ, ତାକତ ନଥିବ କାମ କରିବା ପାଇଁ, ସେ ଟାଇପ୍ର ଆପଣ ଗୋଟିଏ ବି ଜିନିଷ ବନାନ୍ତୁ ସେ ବି ଆପଣଙ୍କୁ ପାହାଡ଼ ଭଳିଆ ଲାଗିବ ସେଇ ଜିନିଷ। ଆଉ ଏପଟେ ଚିକୁଲୁ ଏବେ ଗୋଟେ କ'ଣ କରିଛି ନା, ଆମେ ତାକୁ ଗ୍ଲୁକନ୍ଡି ଦେଇଦେଇଛୁ କିଛି ଦିନ ହେଲାଣି, ଗ୍ଲୁକନ୍ଡି ପିଇବା ପାଇଁ ମାନେ ଗୋଟେ ଦୁଇ ଥର ଦେଇଛୁ, ସିଏ ସେଇଟାକୁ ଜାଣିଦେଇଛି ଯେ ଅରେଞ୍ଜର ଯେଉଁଟା ଫ୍ଲେଭର୍ଟା ସେଇଟା ଦିଆହେଇଛି, ତ ସିଏ ପାଣି ଦେଲାବେଳକୁ ଖାଲି ମାଗୁଛି ଯେ ଅରେଞ୍ଜ ଜୁସ୍, ମାନେ ଅରେଞ୍ଜ ଗ୍ଲୁକନ୍ଡିଟାକୁ ପକେଇକି ମାନେ ସେଇଟାକୁ ଯେ ଅରେଞ୍ଜ ଜୁସ୍ କରିକି ଦେଲେ ପିଇବ। ତ ଏବେ ସେଇ ଜିଦିରେ ଥିଲା ଆଉ ବନାଉଥିଲା, ଆମମାନେ ବି ଟିକିଏ ପିଲୁ, ସିଏ କିନ୍ତୁ ଜିଦି କରୁଥିଲା ମୁଁ ବନେଇବି ଆଉ ତମମାନେ ପିଇବ, ମାନେ ତା କାନ୍ଦଟା ସେଇଥିପାଇଁ ଚାଲିଥିଲା ସବୁ କଥା, ଭାରି ଜିଦି କରୁଛି ଛୋଟ ପିଲା ଏବେ ତ କରିବ। ଆଉ ଆମକୁ କିନ୍ତୁ ବେଳେବେଳେ କାମ ଭିତରେ ବହୁତ ଚିଡ଼ା ବି ଲାଗିଯାଉଛି, ଏତେ ଜିଦି କରୁଛି, ଇଏ କରୁଛି ସିଏ କରୁଛି, କିନ୍ତୁ ଏଇ ଟାଇମ୍ରେ ସବୁ ପିଲା ତ ଏମିତି ହିଁ ହୁଅନ୍ତି, ସେଇଆ କହିକି ପୁଣି ମନ ବୁଝେଇଦେବା କଥା। ଆଉ ଏପଟେ ଦୁଇ ଜଣ ବାପ ଝିଅ ବସିଗଲେ ସଜନା ଶାଗ ବାଛିବାକୁ, ଆଉ ବଳରାମ ଏମିତିରେ ବି ଘର କାମରେ ତ ଆପଣମାନେ ଜାଣିଛନ୍ତି ଭାରି ହେଲ୍ପ କରନ୍ତି, ସବୁଥିରେ ହେଲ୍ପ କରନ୍ତି, ଖାଲି ଗୋଟେ ଜିନିଷ ମୋର ଭିଡ଼ିଓରେ କରନ୍ତି ହେଲ୍ପ, ନହେଲେ ଆଉ ସବୁଥିରେ ସେ ହେଲ୍ପ କରନ୍ତି, ଆଉ ଭିଡ଼ିଓରେ କରନ୍ତିନି। ମୁଁ ବି ବହୁତ ଥର ନୋଟିସ୍ କରିଛି, ସେ ଯଦି ବି ତାଙ୍କୁ ଦିଏ କେବେ ସୁଟିଂ କରିବା ପାଇଁ କ'ଣ କରିବା ପାଇଁ, ସେଇଠି ମୋର ମୁଣ୍ଡ ଉଡ଼ି ଯାଇଥିବ, ନହେଲେ ମୋର ହାତ ଉଡ଼ି ଯାଇଥିବ, ତ ଏଇ ପରିକାରେ ସୁଟିଂଟା ହେଇଥାଏ। ଆଉ ସେଥିପାଇଁ ମୁଁ ଭାବେ କି ନାଇଁ ଥାଉ ମୁଣ୍ଡ ହାତ ମୋର ଉଡ଼ା ନା, ମୁଁ ମୋର ମୁଣ୍ଡ ହାତ ଲଗେଇକି ସୁଟିଂ କରିବି, ସେଥିପାଇଁ ମୁଁ ତାଙ୍କୁ ଦିଏନି ଆଉ। ଆଉ ଏହା ହେଉଛି ସବୁ ଆଜିର ଅପଡ଼େଟ୍। ଆଉ କ'ଣ ଆଉ କ'ଣ କୁହ, ତୁ କ'ଣ ଆଉ କହିବି, କେତେ ବୟସ ପରେ କ'ଣ କଥା ହେବି, ଯେତେ ମାନେ ଯାହା ଯାହା ଥାଏ ସେଇସବୁ କଥା ହେଇଗଲା ପରେ ତା'ପରେ ଭାବୁଛି କ'ଣ କଥା ହେବି କ'ଣ କହିବି। ଯେଉଁମାନେ ଡେଲି ବ୍ଲଗିଂ କରନ୍ତି ସେମାନେ ଭାବୁଥିବେ ଡେଲି କେଉଁ କଣ୍ଟେଣ୍ଟଟା ଆଣିବେ, କ'ଣ କରିବେ, କ'ଣ ଆଜି ବ୍ଲଗ୍ ପକେଇବେ, ଏଇଟା ହିଁ ତାଙ୍କର ପ୍ରତ୍ୟେକ ମାନେ ତା ପୂର୍ବ ଦିନ ରାତିରେ ଗୋଟେ ଟେନସନ୍ ଥିବ କେଉଁ ଟାଇପ୍ର ବ୍ଲଗ୍ ବନେଇବେ। ତ ସେମିତି ଆଉ ମୁଁ ତ ଡେଲି କରୁନି, ଫିର୍ ବି
ମୋର ତ ଘରର ଲାଇଫ୍ ଷ୍ଟାଇଲ୍ ତ ସବୁବେଳ ପାଇଁ ମୋ ବ୍ଲଗ୍ରେ ଆପଣ ଦେଖିବେ, ଘର ଭିତର କାମ ସବୁ ମୋର ଘରର ଯାହା ବି କିଛି ସିଷ୍ଟମ୍, ମାନେ ମୋ ଲାଇଫ୍ ଷ୍ଟାଇଲ୍ ଘର ଭିତରର ସବୁ ଇଏ ଆପଣମାନେ ଦେଖୁଛନ୍ତି, କାହିଁକିନା ମୁଁ ଏବେ ବାହାରକୁ ଏତେ ଯାଇପାରୁନି। ଯେବେ ଯିବି ତ ନିଶ୍ଚିନ୍ତ ଆପଣମାନଙ୍କୁ ଯାହା ବି କିଛି ହେବ ଦେଖେଇବି। ଆଉ ତ ଯେଉଁମାନେ ବାହାରକୁ ଯାଉଛନ୍ତି, ହଁ ତାଙ୍କ ପାଖରେ ହଁ ଆଜି କୁଆଡ଼େ ଗଲେ କାଲି କୁଆଡ଼େ ଗଲେ ତାଙ୍କ ପାଖକୁ କିଛି ନା କିଛି କଣ୍ଟେଣ୍ଟ ତାଙ୍କୁ ମିଳିଗଲା, ଘର ଭିତରେ କ'ଣ ସେହି ସବୁ ଜିନିଷ ସେ ଖାଇବା ପିଇବା ବନାଇବା ଏଇଆ ହେଲା କଥା। ତା ଭିତରେ ଯାହା ଯେଉଁମାନଙ୍କୁ ପସନ୍ଦ ଆସିବ ସେମାନେ ଦେଖିବେ, ଯେଉଁମାନଙ୍କୁ ପସନ୍ଦ ଆସିବ ସେମାନେ ଦେଖିବେନି, ଏଇସବୁ ଜିନିଷ ହଉ ନା କି। ଆଉ ତ ଏଇଠି ଆସିଲି ମାଛ ବନାଇବା ପାଇଁ, ମାଛ ଭଜା ଚାଲିଛି, ମସଲା ମସଲା ସବୁ ରେଡ଼ି କରିଦେଲିଣି, ଆଉ ଟମାଟୋ 3ଟା ଚମକୁଛନ୍ତି, କାହିଁକିନା ସମସ୍ତେ ଏଇନା ସବୁ ଯାହା ବି ଥୁଆ ହେଇଛି ତା ଭିତରୁ ଲକ୍ଷ୍ୟଟା ସେ 3ଟା ଟମାଟୋ ଉପରେ, ଟମାଟୋ ରେଟ୍ ପୁଣି ବଢ଼ିଯାଇଛି, ଆଉ ସେଥିପାଇଁ ସିଏ ସବୁଠୁ ସିଏ ବି ମାନେ ଚମକୁଛି, ଯେତେ ଜିନିଷ ସେଇଠି ଥୁଆ ହେଇଛି ସେଇ 3ଟା ଚମକୁଛନ୍ତି ସେଇଠି। ମୁଁ ଭଏସ୍ ଦେଉଥିଲି ନା, ମୋ ଆଖି ବି ସେଇଠି ପଡ଼ିଲା। ଆଉ ତ ଏପଟେ ଆସିଲି, ସେ ମାଛି ଉଛିକି ଥକିଗଲା ପରେ ମୁଁ ଆସିଲି ବାଛିବା ପାଇଁ। ଆଉ ଚିକୁଳୁ ତା'ର ଏଇଠୁ ଶାଗ ବୋଇ ବାଇକି ନେଇକି ତା'ର ସିଆଡ଼େ ଗୋଟେ ରଖିଛି, ଗୋଟେ ସେଟଅପ୍ କଲାଣି ଶାଗ ରଖିଲାଣି, ଆଉ ଲାଗୁଛି ଶାଗ ସେ ଯେଉଁ ଶାଗର ଯେଉଁ କ'ଣ ସେଇଟା କହନ୍ତି ଯେଉଁ କାଠି ଗୁଡ଼ା ସେଇଗୁଡ଼ା ମାନେ ଶାଗ ବାଛି ସାରିଲା ପରେ ତାକୁ ଆଣିକି ସବୁ କାନରେ ପୁରା ଆମ ଚୁଟିରେ ମୋ ପଛ ଗୋଟେ ଚୁଟିରେ ଗୁଞ୍ଜି, ଏଇସବୁ ଜିନିଷ ତା'ର ଚାଲିଛି। ଆପଣମାନେ ଦେଖନ୍ତୁ ସେଇନା କେମିତି କ'ଣ ହେଉଛି। ସେପଟେ ଚିକୁଲିର କଥାବାର୍ତ୍ତା ଆପଣମାନେ ଦେଖିଲେ। ଆଉ ତ ଏଇଠି ମୁଁ ଆସିକାଲି ମାଛ ମସଲା ମାନେ ମସଲା ବନାଉଛି, ମାଛ ତରକାରୀ ବନେଇବି ମାନେ ମସଲାଟା ରେଡ଼ି କରୁଛି। ଆଉ ରେସିପି କ'ଣ ଆଗରୁ ବହୁତ ଥର ଦେଇଛି, କ'ଣ ଆଉ ରେସିପି ଦେବି, ଆଉ ସର୍ଟସ୍ରେ ବନେଇକି ତ ଦେଇଦେଉଛି ଗୋଟେ ଗୋଟେ ରେସିପି, ସର୍ଟସ୍ରେ ମୁଁ କିଛି କହୁନି ମାନେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ହେଇଗଲା କି କ'ଣ ଏସବୁ ଜିନିଷ କିଛି ପ୍ରପର୍ ପ୍ରୋସେସ୍ ଖାଲି ଯାହା ବନାଉଛି ଦେଖାଉଛି ଆପଣଙ୍କୁ, ଭାବିଛି ଆଗକୁ ସେଇଟା ଆପଣଙ୍କୁ କହିବି, କାହିଁକିନା ବହୁତ ଜଣ ଜାଣିପାରୁନଥିବେ ଯଦି କେଉଁମାନେ ଇଚ୍ଛା କରୁଥିବେ ସେମିତି କିଛି ରେସିପି ବନାଇବା ପାଇଁ କି କୌଣସି ଆଇଟମ୍ ବନାଇବା ପାଇଁ, ତ ସେ ପାଇଁ ଜାଣିପାରୁନଥିବେ, ତ ଚେଷ୍ଟା କରିବି ଆଗକୁ ଭିଡ଼ିଓରେ ମାନେ ଭଏସ୍ରେ ଆପଣମାନଙ୍କୁ ଜଣାଇବା ପାଇଁ। ଠିକ୍ ଅଛି, ଆଉ ଏପଟେ ବନେଇବି ସଜନା ଶାଗ ମୁଗ ଡାଲି ପକାଇକି, ସଜନା ଶାଗ ତ ଆପଣ ଯେମିତି ବି ବନାନ୍ତୁ ଭାରି ସୁଆଦିଆ ଲାଗେ, ସଜନା ଶାଗ ହିଁ ସେତେ ସୁଆଦିଆ। ଆଉ ତ ସେଇଥିପାଇଁ ମୁଗ ଡାଲିରେ ପକାଇକି ବନେଇବି, କଖାରୁ ପକାଇକି ବନାଉଛି ସବୁବେଳେ ପାଇଁ, ଭାବିଲି ଆଜି ମୁଗ ଡାଲି ପକାଇକି ବନେଇବି, କଖାରୁ ପକାଇବାକୁ ବି ମନ ଥିଲା କିନ୍ତୁ କଖାରୁ ସରିଯାଇଛି, ସେପାଇଁ ଭାବିଲି ମୁଗ ଡାଲି ଯେଉଁ ଦେଶୀ ମୁଗ ଡାଲି ସେଇଥିରେ ସଜନା ଶାଗ ବନେଇବି। ଠିକ୍ ଅଛି, ଆପଣଙ୍କୁ ମାନେ ଚିକୁଲୁର ଆବାଜ ଟିକେ ଆସୁଥିବ, ସେ ଜିଦି କରୁଛି, ଆଉ ମୁଁ ଏପଟ ରୁମ୍ରେ ଭଏସ୍ ଦେଉଛି, ହେଲେ ବି ସେ ସେପଟ ରୁମ୍ରେ ଭଲମ ତାକୁ ରଖିଛନ୍ତି, ଆଉ ସେ ମୋ ବିନା ରହିବା ମୁସ୍କିଲ, ମୁଁ ଶୋଇଲେ ସେ ଶୋଇବ, ତ ପୁଣି ମୁଁ ଏଡ଼ିଟ୍ କେମିତି କରିବି, ଭଏସ୍ କେମିତି ଦେବି, ସେଥିପାଇଁ ମୁଁ କବାଟ ଦେଇକି ଏପଟ ରୁମ୍ରେ ଦେଉଛି କରୁ ମାନେ ବ୍ଲଗ୍ ଏଡ଼ିଟ୍ କରୁଛି, ହେଲେ ବି ସେ ଭଏସ୍ ମାନେ ଯେଉଁ ଆବାଜ କରୁଛି। ଆଉ କ'ଣ କରାଯିବ, ଆପଣ ଟିକେ ଆଡ଼ଜଷ୍ଟ କରିନେବେ, ଛୋଟ ଛୁଆ ଘର ଯେତେବେଳେ। ଆଉ ଏପଟେ ମାଛ ଦେଖନ୍ତୁ ଫୁଟିଗଲା, ତରକାରୀ ପୁରା ଗପ୍ ଗପ୍ ହେଇକି ଫୁଟୁଛି, ତା ଦେହରେ ମୁଁ ଏବେ ମାଛକୁ ପକାଇଦେବି, ମାଛ ଝୋଳଟେ ହେଇଗଲା। ଆଉ ତାପରେ ସଜନା ଶାଗ ମୁଗ ଦେଇକିନା ବନେଇବା, ଆଉ ରେସିପି ବୋଧେ ମୁଁ ଗୋଟେ ରେସିପି ମାନେ ସର୍ଟସ୍ରେ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ, ତ ମୁଗ ଡାଲିକୁ ହଳଦୀ ଲୁଣ ଦେଇକିନା ସିଝେଇ ଦେଇଥିଲି, ସିଝେଇବେ ମାନେ ପୁରା ସିଝେଇକି ଡାଲି ଭଳିଆ ମାନେ ପୁରା କ୍ଷୀରି ବନ କରିବେନି, ଦର ସିଝା ରଖିବେ, ଆଉ ଗୋଟା ଗୋଟା ରହିଲା ପରିକା। ଆଉ ଏଥିରେ ଏବେ ଦେଇଛି ତେଲ, ତେଲ ତାତିଗଲା ପରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି, ତା ଦେହରେ କଞ୍ଚା ଲଙ୍କା ବି ଆପଣ ଦେଇପାରିବେ, କଞ୍ଚା ଲଙ୍କା ବି ମୁଁ ଦେଇଛି ସେଚା। ଆଉ ଏବେ ସେ ଯେଉଁ ମୁଗ ଡାଲି ପକାଇ, ମୁଗ ଡାଲି ମୁଁ ଏବେ ଆଗୁଆ ଏଇଥିପାଇଁ ପକାଇଛି, ମୁଗ ଡାଲି ମାନେ ଆଉ ଟିକିଏ ସିଝିବ, ବୁଝିପାରିଲେ, ଯଦି ଆପଣ ଆଉ ଟିକିଏ ବେଶୀ ସିଝିଛି ତାହେଲେ ଶାଗ ପଡ଼ି ସାରିଲା ପରେ ଶାଗ ଅଧା ସିଝିଗଲା ପରେ ମୁଗ ଡାଲିଟା ପକାଇବେ, ସେଇ ହିସାବରେ ଆପଣ ଦେଖି ଚାହିଁକି ପକାଇବେ ଆଉ ହେଲା। ତା ଦେହରେ ଏବେ ଶାଗ ପକାଇଦେଲି, ତା ଦେହରେ ରସୁଣ ଆଉ ଆମର କ'ଣ କଞ୍ଚା ଲଙ୍କାକୁ ଛେଚିକିନା ଦେଇଛି, ପରେ ମୁଁ ତେଲରେ ପକାଇନି, ବହୁତ ଜଣ ତେଲରେ ବି ପକାନ୍ତି କିନ୍ତୁ ମୋତେ ପରେ ପକାଇଲେ ବେଶୀ ଟିକିଏ ଭଲ ବାସ୍ନା ଆସେ।
ଆଉ ତ ପକେଇକି ଏପଟେ ଛାଡ଼ିଦେଲି ହବା ପାଇଁ ଶାଗକୁ। ଆଉ ଏପଟେ ଦେଖନ୍ତୁ ମାଛ ଆମର ପୁରା ଫୁଟି ଫୁଟାକିନା ହେଇକି ରେଡ଼ି ହେଇଗଲାଣି। ଆଉ ଏଇଠି ଆଜି ମୁଁ ଆମ ଥାଳି ଲଗେଇନି, ଆଜି ଚିକୁଲୁ ଥାଳି ମୋର ଏଥର ଲଗେଇଛି। ଚିକୁଲୁକୁ ମାଛ ଏଇଥିପାଇଁ ଦେଉନି କାରଣ ମୋତେ ଟିକିଏ କଣ୍ଟା ଫଣ୍ଟା ବାଛିକି ଦେବାକୁ ଅସୁବିଧା ହୁଏ ସେ ପାଇଁ। ତ ଚିକୁଲଟି ଖାଇଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ବ୍ଲଗ୍ ବାଲାସ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।